ନା ମୋ ଝିଅକୁ ବାହା ଲଭ୍ ମ୍ୟାରେଜ୍ କରିକି ଯାଇଥିଲା, ହେଉଛି ଆନନ୍ଦପୁର, ବଡ଼ ଆନନ୍ଦପୁର, ସେଇଠି ବାହା ହେଇକି ଯାଇଥିଲା, ତା ଲଭ୍ ମ୍ୟାରେଜ୍ କରିଥିଲା, ବାହାଘର ସେଇଠି ହେଇଥିଲା। ସେ ଦେଖିଲା ମୁଁ ଡିମାଣ୍ଡ ପତ୍ର ମାଗିଲେ 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଆମେ ଦେଇଛୁ, କେତେବେଳେ 50, କେତେବେଳେ 20, କେତେବେଳେ ଏମିତି। କିଶୋର ଜେନାଙ୍କୁ ବାହା ହେଇଥିଲା, ତା ମାଆ ନାଁ ହେଲା ଗୀତା ଜେନା, ତା ଭଉଣୀ ନାଁ ହେଲା ପାଗିଳି। ଏତିକି ସବୁ ଅଛନ୍ତି। ଆଗରୁ ବି ଝିଅକୁ ଟର୍ଚର୍ କରନ୍ତି, ମରାମରି କରନ୍ତି, ଝିଅ କାନ୍ଦିକି ମୋତେ କୁହେ ବୋଉ ଆଉ ମୋତେ ଏଇ କାହା ଘରର ସବୁ ବାହାଘର ହେଲା ମାନେ ଡିମାଣ୍ଡ କଥା କହୁଛନ୍ତି। ଏଇଠୁ ମୁଁ କହିଲି କି ମାଆ ଆଉ ତୁ କହୁଛୁ ଯଦି ତୋର ନା ଏତିକି 50,000 ମାଗୁଛନ୍ତି, ମୁଁ କହିଲି ଠିକ୍ ଅଛି 50,000 ତୋ ବାପା କୁହେ କିଛି ଆଡ଼ଜଷ୍ଟ କରିକି ତୋତେ ଦେବୁ ଆଉ ତୁ ଥା। ତାକୁ ଆମେ ଏଇଭଳିଆ କହିକି ଡିମାଣ୍ଡ ଦେଇକି ତାକୁ ବାଟେଇ ଦେଇକି ଆସୁ। ଆସିଲା ଭିତରେ ତାଙ୍କର ଆହୁରି ଲୋଭ ହେଲା, ଲୋଭ ହେଲା, ଏମିତି ହେଇ ହେଇ ଆମେ 4 ଲକ୍ଷ ଟଙ୍କା ଦେଇସାରିଛୁ। ଦେଇସାରିଲା ପରେ ପୁଣି ସେ କହିଲେ 2.5 ଲକ୍ଷ ଯାହା ଆଣିବୁ। ମୋ ଝିଅ କହିଲା 2.5 ଲକ୍ଷ ମୋ ବାପା କ'ଣ ପୋତିକି ରଖିଛି ତୁମକୁ ଦେବେ, ଏତେ ବା ଦେଇଛି। ତାପରେ ଏଇଠୁ ସେଇଠୁ ଏତିକି କହିଲା ପରେ ସେଇଦିନ ରାତି ତାକୁ ମାରି ଦେଇକି। କେବେ ମା ଆପଣ ଜାଣିଲେ? ଆମେ ସୋମବାର ଜାଣିଲୁ, ସୋମବାର ଏଇ ଯେଉଁ ସୋମବାର ଗଲା, ଏଇ ଯେଉଁ ଆସନ୍ତା ସୋମବାର ଯେଉଁ ଇଏ ହେଲା ସେଇ ସୋମବାର ଦିନ ଆମେ ଜାଣିଲୁ। ସେ ଜ୍ୱାଇଁ ନିଜେ ଫୋନ୍ କଲେ ତମ ଝିଅ ବଢ଼ିଆ ଦୋକାନକୁ ଯାଇଛି ସୁନା ମୁନା ଆଣିବାକୁ। ମୁଁ କହିଲି ଏମିତି କେତେ ପଇସା ଥିଲା କି ତୁ ଦେଇଦେଲୁ, ତମ ଘରେ ବା ଚୁଲି ଜଳୁନଥିଲା, ତୁ କ'ଣ ଦେଇଦେଲୁ ବୋଲି କହୁଛୁ। ସେ କହିଲେ ନାଇଁ ମା ମୁଁ ଖଟିକି ମୁଁ ଆଣିଥିଲି, ମୁଁ ଦେଇଛି, ସେ ଯାଇଛି, ଆଉ ତମେ ଫୋନ୍ କରନି ଟିକେ, ମୋ ମୋବାଇଲକୁ ଉଠଉନି। ସେଇଠୁ ଟାଲ୍ କରିଛି ପୁରା ରାତି 11 ପର୍ଯ୍ୟନ୍ତ ସେ ଫୋନ୍ ଜମା ଉଠେଇଲାନି। ସେ ଯେମିତି ଝିଅ ମୋ ପାଖକୁ ଦିନେ ନ ଫୋନ୍ କଲେ ସେ ରହିପାରେନି। ତା ମନ ମୃତ୍ୟୁ ପରେ କେତେ ଦିନ ପରେ ମା ଆମର ଖବର ପାଇଲେ? କେତେ 3 ଦିନ ପରେ ଖବର ପାଇଲୁ। ଆପଣ କାହାକୁ ଜଣେଇଥିଲେ? କାହାକୁ? ସେଇଆଡ଼ୁ ଖବର ଆସିଲା, ଆସିଲା ପରେ ଆମେ ସବୁ କାନ୍ଦା କଟା କରିକି ଥାନାରେ ଜଣେଇଥିଲେ, ବାସଦେବପୁର ଥାନାରେ। ଆଜି 8 ଦିନ ହେଇଗଲା, କିଛି ନଉନାହିଁ। ମୁଁ ଚାହୁଁଛି ସେ ଛୁଆକୁ ଫାଶୀ ଦଣ୍ଡ ଦିଅନ୍ତୁ, ଆଉ ଅନେକ ଏମିତି କରିବା ପାଇଁ ସାହସ ନ କରନ୍ତୁ। ମୋ ଝିଅ ଯାଇଛି କିନ୍ତୁ ମୁଁ ନ୍ୟାୟ ଚାହିଁବା ପାଇଁ ମୁଁ ଚାହୁଁଛି। ତାକୁ ଫାଶୀ ଦଣ୍ଡ ମିଳିଲେ ଆଉ ଯେଉଁ ପବ୍ଲିକ ଛୁଆ କେହି ମାନେ ଏଇଭଳିଆ ନ କରନ୍ତୁ। ମୁଁ ସେଇଟା ହେଲା ମୋ ମାଆର। ଆପଣ ଯେଉଁ ଆସୁଛନ୍ତି ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ଆପଣ କ'ଣ କରିବେ? ଏଇଠି ବିଷ ଖାଇକି ଶୋଇବି? ଦାୟୀ ହେଲା ଏଇ ସାର୍, ପୋଲିସ ଅଫିସର ସବୁ ଏଇ ଦାୟୀ ହେବେ। ପୋଲିସ ଷ୍ଟେସନରୁ ଏଫଆଇଆର ଦେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? କିଛି ନେଇନାହାନ୍ତି ବୋଲି ମୁଁ ବଡ଼ ଅଫିସ ପାଖକୁ ଆସିଛି। ତାପରେ ସେ ନାଚ ନେଇଛନ୍ତି ପୋଲିସ ବେହେରା ବାବୁ, ସେ ନାଚ ନେଇଛନ୍ତି। ଯେଉଁଠୁ ସୋରରୁ ସବୁ ରିପୋର୍ଟ ଆସିଲା ଯେ ତମ ଥାନାରେ ହେଉଛି କିଛି ମିସିଂ କେସ୍ ଅଛି କି, ସେଇଠୁ ସେ କହିଲେ ନା ନା ନାହିଁ, ବାସଦେପୁର ଥାନା କହିଲେ ନାହିଁ। ହଁ ମୁଁ ଦେଇଥିଲି, 2 ଦିନ ମାନେ ହେଇଗଲାଣି ସେ ଖବର ଦେଲେ ଯେ ତମ ସୋରରୁ ଆଉ ଡେଡ୍ ବଡି ଆସିଛି, ତମର ମିସିଂ କେସ୍ ଅଛି କି, ସେ କହିଲେ ନା ନା ନାହିଁ। ଆପଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ଫାଶୀ ଦଣ୍ଡ। ଆପଣଙ୍କୁ ଅନୁରୋଧ କରିକି କହୁଛି ଯେ ତାକୁ ଫାଶୀ ଦଣ୍ଡ ଦେଲେ ଗୋଟେ ମାଆର ମନ ଶାନ୍ତି ହେବ, ମୋ ମରିଲା ଦେହ ମାନେ ମୋ ଝିଅ ମରିଛି ତା ମନକୁ ଶାନ୍ତି ହେବ। ଏଇଠି ବିଷ ଖାଇକି ଶୋଇବି? ଦାୟୀ ହେବେ ଏଇ ପୋଲିସ, ବଡ଼ ଅଫିସର ସାର୍ ଦାୟୀ ହେବେ, କାହିଁକିନା ପୋଲିସ କାଢ଼ିଛନ୍ତି ଗରିବମାନଙ୍କର ନ୍ୟାୟ ଖୋଜିବା ପାଇଁ।